ହେଲା ତାକୁ ଭୀଷଣ ଶୋଷ ହେଲା କାଉକୁ ଭୀଷଣ ଶୋଷ ଚାରିଆଡେ ଦେଖିଲା କୋଉଠି ବି ପାଣି ଟିକେ ବି ନଥିଲା ଖରାଦିନରେ ନା ସବୁ ପୋଖରୀ ପାଣି ସବୁ ଶୁଖି ଯାଇଥିଲା ପାଣି ଟିକେ ବି ମିଳିଲା ନାହିଁ ସେ ଚାରିଆଡେ ବୁଲି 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 ହତାଶ ହେଲା ସେଠୁ ଦେଖିଲା ଗୋଟିଏ ମାଠିଆରେ ଅଳ୍ପ କିଛି ପାଣି ଥିଲା ହେଲା ସେଠୁ ସେଇ ପାଣି କେମିତି ପିଇବ ସେଠୁ ଦେଖିଲା ଥଣ୍ଟ ପାଇଲାନି ଅଳ୍ପ କିଛି ପାଣି ଥିଲା ନା ଥଣ୍ଟ ପୁରେଇଲା ପାଇଲାନି ସେଠୁ ଦେଖିଲା ଗୋଟେ ଛୋଟ ଛୋଟ ଗୋଡ଼ି ସେଇଠି ପଡ଼ିଥିଲା ସେଠୁ ସେଇଟା ଥଣ୍ଟରେ ଛୋଟ ଛୋଟ ଗୋଡ଼ି ଆଣିକି ସେ ମାଠିଆରେ ପକେଇଲା ସେଠୁ ମାଠିଆରେ ପକେଇଲେ କ'ଣ ହବ ପାଣି ଉପରକୁ ଉଠିବ ସେଠୁ ପାଣି ଉପରକୁ ଉଠିଲେ ତା ଥଣ୍ଟରେ ସେ ପିଇବ ସେଠୁ ତା ଥଣ୍ଟରେ ପାଣି ପିଇଲା ତାପରେ ସେ ମନ ଖୁସି କରି ଉଡ଼ିଗଲା ପିଲାମାନେ ଆମେ ଏଥିରେ କ'ଣ ଶିଖିଲେ ଆମ ନିଜ କାଉ ବହୁତ ଚତୁର ବୁଝିଲ ବହୁତ ଚାଲାକ ସିଏ ତା ନିଜର ବୁଦ୍ଧି ବଳରେ ସେ ପାଣି ଅଳ୍ପ ପାଣି ଥିଲା ମାଠିଆରେ ବୁଝିଲ ପିଲାମାନେ ଅଳ୍ପ ପାଣି ତଥାପି ପିଇକି ସେ ଗୋଡ଼ି ପକେଇ ବୁଦ୍ଧି ଖର୍ଚ୍ଚ କରି ସେ ପାଣିକି ପିଇଲା ତାପରେ ତା ଶୋଷ ମେଣ୍ଟେଇଲା ତମେ ବି ସେଇଭଳି କାମ କରିବ ବୁଝିଲ ପିଲାମାନେ ତମେ ବି ମଧ୍ୟ କାଉ ଯେତିକି ଚାଲାକ ତମେ ବି ସେତିକି ଚାଲାକ ହେବା ଦରକାର ବୁଝିଲ ତମେ ଯେତେବେଳେ ଅସୁବିଧା ପଡ଼ିଥିବ ଅସୁବିଧା ସମୟରେ ତମେ ନିଜ ବୁଦ୍ଧି ଖର୍ଚ୍ଚ କରିବ ନିଜେ ବୁଦ୍ଧି ଖର୍ଚ୍ଚ କରି ନିଜେ ଜିତିବ ହେଲା।